ହାଇ ଫ୍ରେଣ୍ଡସ୍ ମାନେ, ଶୁଭ ସକାଳ ବନ୍ଧୁଗଣ। ମୁଁ ଆପଣମାନଙ୍କର ସେଇ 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 ଅତି ପ୍ରିୟ ବିଶ୍ୱଜିତ ସାହୁ। ମୁଁ ୟା ପୂର୍ବରୁ ଭିଡ଼ିଓ ଦେଇଥିଲି ମୋ ଭାଇ ବାହାଘରରେ କେଉଁ ଡିଜେ ଆସିଥିଲା। ଏବେ ଆମେ ଚାଲନ୍ତୁ ଦେଖିବା ମାଛ ଚୁବୁକା କେମିତି କ'ଣ କରାଯାଏ। ଚାଲନ୍ତୁ ଦେଖ। ମାଛ ଚୁବୁକା ପାଇଁ ଆଇଟମ୍ ରେଡ଼ି ହେଇଯାଇଛି, ଦେଖନ୍ତୁ। ବର୍ତ୍ତମାନ ଆମ ସୋରିଷ ତେଲ ପଡ଼ି ସାରିଲାଣି, ଦେଖନ୍ତୁ। ସୋରିଷ ତେଲ ପଡ଼ିଲା ପରେ ତାପରେ ଆମର ପିଆଜ ପଡ଼ିବ, ଦେଖନ୍ତୁ। ସୋରିଷ ତେଲ ଫୁଟି ସାରିଲାଣି, ପିଆଜ ପଡ଼ିଲେ ଆମର, ତାପରେ ପିଆଜ କିଛି ସମୟ ହେଇସାରିଲା ପରେ ତାପରେ ମସଲା ଆଇଟମ୍ ଆମର ପଡ଼ିବ, ଦେଖନ୍ତୁ। ମସଲା ଆଇଟମ୍ ପଡ଼ି ସାରିଲା ପରେ ଟିକେ ହାଲକା ପାଣି ଦେଇକି ତାକୁ ଟିକେ ଘାଣ୍ଟି ଦେବେ, ନହେଲେ ମସଲାଟା ଲାଗିଯିବ। ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା ଆମର, ଦେଖନ୍ତୁ। ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ତାକୁ ଟିକେ ଭଲ ଭାବରେ କଷନ୍ତୁ, ମସଲା ଗନ୍ଧ ଯେମିତି ମରିବ। ଦେଖନ୍ତୁ କେମିତି କ'ଣ କରାଯାଉଛି। ହାଲକା ପାଣି ଦିଅନ୍ତୁ। ହାଲକା ପାଣି ଦେଲା ପରେ ମାଛରେ ଆମ୍ବୁଲ ତିନି ଫେରା ପକାଇବେ, କାରଣ ଆମର ମାଛ ଚୁବୁକା କରାଯାଉଛି, ଟମାଟୋରୁ କମ୍, ସେଥିପାଇଁ ଆମ୍ବୁଲ ତିନି ଫେରା ପକା ହେବ, ଦେଖନ୍ତୁ। ତାପରେ ମାଛକୁ ଆମେ ଜରରେ ଏଥିପାଇଁ ରଖିଛୁ, ତାର ପାଣିଟା ସେ ନେଇକିରି ଯିବ, ସେଥିପାଇଁ ମାଛକୁ ଆମେ ଓଳେଇକି ରଖିଛୁ। ମାଛ ତାପରେ ମସଲା ହେଇସାରିଲା, ମସଲା ତାପରେ ବେସର ପେଷ୍ଟ ପଡ଼ିବ। ବେସର ପେଷ୍ଟ ପଡ଼ିଲା ପରେ ତାପରେ ଆମେ ତଳ ଉପର କରିକି ଟିକେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପଡ଼ିଲା ପରେ ତାପରେ ଆମର ମସଲା ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ। ତାପରେ ଆମର ମାଛ ଯେଉଁ ଆମେ ନେଇଥିବା ପାତ୍ରରେ ମାଛକୁ ପକାଇବା, ଦେଖନ୍ତୁ ମାଛ କେମିତି ପଡ଼ୁଛି। ଏମିତି ପ୍ରୋସେସ୍ ମାଛ ହିଁ ପକାଇବେ, ନହେଲେ ସେ ଘୋଳ ଫିଟିଯିବ, କାରଣ ଏ ଚୁବୁକା। ତାପରେ ତାକୁ ଭଲ ଭାବରେ ଘୋଡ଼େଇ ଦେବେ। ଖୁବ୍ ବର୍ଷ ଫୁଟିଲା ପରେ ତାପରେ ଦେଖନ୍ତୁ, ମାଛ ଦେଶୀ ଭାକୁର ମାଛ ଚୁବୁକା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇକିରି କହିବା କେମିତି କ'ଣ ହେଇଛି। ଦେଖନ୍ତୁ, ଆମର ଖାଇବା ପାଇଁ ଏବେ ବାଢ଼ା ଚାଲିଛି। ବାଃ! ଖାଇକି, वाह, क्या टेस्ट है!